जय जगन्नाथ बंधुगण, जदि आपणक घरे अछि एही सदाबहार गछ, तेबे बंधुगण सदाबहार गछर किछि एपरि आश्चर्यजनक रहस्य रहिछि जहाँ अनेक लोकंकु ज्ञात नथाय। बंधुगण, आपण प्रायत अनेक लोकंक घरे एही गछटिकु देखिबाकु पाइथिबे, मात्र अनेस्पत प्रतिशत लोक एहार फायदा विषय रे जानि नथांती। तेबे बंधुगण, आपणक घरे भी एही सदाबहार गछटिकु लगाइछंती किंबा आपे आपे एही गछटि आपणक घरर परिसर रे उठि जाइछि, दीपावली दिन करि नियंतु एही काम, नचेत भविष्यत रे एथिपाई पश्चाताप करिबाकु पड़ी पारे। जदि केबे फूल रे भी एही फूलटिकु भगवान को चढ़ाई देइछंती, तेबे एही वीडियो टिकु निश्चय देखंतु। तेबे बंधुगण, एही विषय रे जानिबा पई वीडियो टिकु स्किप न करी शेष पर्यंत निश्चय देखंतु। एही फूलटि अत्यंत साधारण भावरे सब जगारे मिली जाइथाय, मात्र आम वनस्पति शास्त्र रे एक गुरुत्वपूर्ण स्थान ग्रहण करिछि, कारण ए रंग बेरंग फूलटि आपणक जीवन को मध्य रंग भरा करि देइथाय। मात्र एक कथा समस्त को जाना नथाए, एहार किछि एपरि उपाय रहिछि, जदि से उपाय गुड़ी को आपण पालन करंती तेबे सेही फूलटी आपणक जीवन को पूरा रंगरे भरी देइथाय। अनेक समय रे आपण माने देखिथिबे, आपण माने जेते परिश्रम कला परे मध्य, जेते चेष्टा कला परे मध्य आपणकु आपणकर पारिश्रमिक फल मिली नथाए, परिश्रम अनुसारे आपणकु फल प्राप्त होई नथाए। तेबे एही परिस्थिति रे आपण जदि एही फूल द्वारा किछि उपाय को अवलंबन करंती, तेबे भाग्य आपणकर साथ देथाए, आपणकर परिश्रमर फल आपणकु निश्चय भाबरे प्राप्त होइथाए। बंधुगण, जेतेबेले आम जीवन रे एपरि होइथाए, आमे परिश्रम कला परे मध्य आमको आम परिश्रम अनुसारे फल प्राप्ति होई नथाए, सेतेबेले बेले बेले आम जीवन रे एपरि एक मोड आसीथाए जेउठारे आमे भाबिबाकु लागिथाउ आमे काम छाड़ी देबा उचित। जदि आमको आम कामर फल मिलुनाही, तेबे एही काम करी कौन लाभ अछि? एपरि प्रायतः समस्तक जीवन रे केबे ना केबे निश्चय आसीथिबो। तेबे बंधुगण, एपरि परिस्थिति रे केवल एही फूल आपणंकु साहाज्य करिपारिबो। एही फूल द्वारा किछि उपाय आपणंकु ए सब परिस्थिति रु मुक्ति देइ पारिबो। तेबे बंधुगण, आपण कौनसी प्रकारर धन जनित समस्या रे, ऋण जनित समस्या रे किंबा दारिद्र्यता रे कौनसी भी एपरि समस्या रहिछि, तेबे एही फूल आपणंकु निश्चय कौनसी ना कौनसी समाधान देइ पारिबो। कारण एहा एक एपरि चमत्कारी फूल, आपण जदि एहार ठीक भावरे उपाय को पालन करंती एवं भगवान को अर्पण करंती, तेबे निश्चय तहार शुभ प्रभाव आपणकु देइथाय, आपणकु एहार फल 100% प्राप्त होइथाय। एही उपायटिकु पालन करि सारिबा परे आपणक जीवन रे एपरि कौनसी समस्या रहिबो नाही। जदि धन आसीबार समस्त मार्ग बंद होई जायछि, तेबे सेही समस्त मार्ग पुनर खोलिबाकु लागिबो। आपणक जीवन रे कदापि धनर समस्या आसीबो नाही। आपण माने निश्चय जानिथिबे जे जेतेबेले भाग्य खराब थाए, सुन्ना छुइले माटी होई जायथाए, एवं जेतेबेले जणे व्यक्तिंकर भाग्य बलवान थाए, सेतेबेले से माटी छुइले भी सुन्ना पलटि जायथाए। सेहिपरि भावरे एही फूलर प्रयोग आपणक भाग्य को निश्चय भावरे सुदृढ़ करि पारिबो, जहा फळरे आपण मध्य माटी को छुइबा द्वारा ताहा सुन्नारे पलटि जिवो। अर्थात आपण जेउ कार्यरे हात देबे, प्रत्येक कार्यरे आपणकु सफलता प्राप्त हेबो। तेबे बंधुगण, मो आपणकु एही वीडियो रे एही फूलर 5 टी उपाय विषय रे कहिबाकु चाहौछि।
ଯେଉଁ ଉପାୟଗୁଡ଼ିକୁ ବିଧି ବିଧାନର ଆପଣ କରିନିଅନ୍ତି ତେବେ ନିଶ୍ଚୟ ଭାବରେ ଆପଣ ଏହାର ଶୁଭଫଳ ପ୍ରାପ୍ତି କରିପାରିବେ। ବନ୍ଧୁଗଣ, ଆମ ଏହି ସଂସାରରେ ଅନେକ ପ୍ରକାରର ବୃକ୍ଷ ରହିଛି ଏବଂ ପ୍ରତ୍ୟେକ ବୃକ୍ଷରେ ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ପ୍ରତ୍ୟେକ ବୃକ୍ଷରେ କିଛି ନା କିଛି ଦୈବୀ ଶକ୍ତି ରହିଛି। ଆପଣମାନେ ଜାଣନ୍ତି, ଉସ୍ତ ବୃକ୍ଷରେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଶମୀ ବୃକ୍ଷରେ ସାକ୍ଷାତ ଭଗବାନ ଶନିଦେବଙ୍କର ବାସ ହୋଇଥାଏ। ବେଲ ଗଛରେ ଆମେ ଭଗବାନ ଶିବଙ୍କୁ ଦେଖିଥାଉ। ତୁଳସୀ ଗଛରେ ମା ବୃନ୍ଦାବତୀଙ୍କ ବାସ ହୋଇଥାଏ। ଏପରି ଅନେକ ବୃକ୍ଷ ରହିଛି ଯେଉଁ ବୃକ୍ଷରେ ସାକ୍ଷାତ ଦେବାଦେବୀମାନେ ନିବାସ କରିଥାନ୍ତି। ତେବେ ଏହି ଗଛଗୁଡ଼ିକୁ ଆମେ ଯଦି ସଠିକ୍ ବିଧିବିଧାନ ସହ ଠିକ୍ ଭାବରେ ପୂଜା ଅର୍ଚ୍ଚନା କରିଥାଉ ତେବେ ଆମକୁ ଏହାର ଫଳ 100% ଲାଭ ହୋଇଥାଏ। କାରଣ ପ୍ରତ୍ୟେକ ଜିନିଷରେ କିଛି ନୀତି ନିୟମ ରହିଥାଏ ଏବଂ ଆମକୁ ସେହି ନୀତି ନିୟମ ପାଳନ କରି ସେହି କାର୍ଯ୍ୟକୁ କରିବା ଦ୍ୱାରା ଆମକୁ ଲାଭ ପ୍ରାପ୍ତ ହୋଇଥାଏ। ସେହିପରି ଭାବରେ ଏହି ସଦାବାହାର ଫୁଲଟି ମଧ୍ୟ ଆପଣଙ୍କ ଜୀବନରେ ଜୀବନସାରା ପାଇଁ ଖୁସି ବହରି ଦେଇପାରିବ। ତେବେ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଏହି ସଦାବାହାର ଫୁଲଟି ପ୍ରାତଃ 2 ରଙ୍ଗର ହୋଇଥାଏ। ଗୋଟିଏ ଧଳା ରଙ୍ଗର ଏବଂ ଆଉ ଗୋଟିଏ ଗୋଲାପୀ ରଙ୍ଗର ହୋଇଥାଏ। ତେବେ ଏହି ଯେଉଁ ଧଳା ରଙ୍ଗର ସଦାବାହାର ଫୁଲଟି ହୋଇଥାଏ ତାହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଉତ୍ତମ ହୋଇଥାଏ। ତେବେ ଆପଣଙ୍କ ଜୀବନରେ କେବେ ବି ଧନଜନିତ ସମସ୍ୟା ଆସୁଛି ତେବେ ଏହି ଫୁଲର ପ୍ରୟୋଗ ଆପଣଙ୍କୁ ସେହି ସମସ୍ୟାରୁ ରକ୍ଷା କରିପାରିବ। ଏହି ଧଳା ରଙ୍ଗର ଫୁଲଟି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଯଦି ଭଗବାନ ଶିବଙ୍କୁ ଏହି ଧଳା ରଙ୍ଗର ଫୁଲଟି ଅର୍ପଣ କରନ୍ତି ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଯଦି ଆପଣ ଏହି ଧଳା ରଙ୍ଗର ଫୁଲଟିକୁ ପ୍ରଭୁ ମହାଦେବଙ୍କୁ ଅର୍ପଣ କରି ନିଜର ମନସ୍କାମନା ଓ ସମସ୍ୟାକୁ କୁହନ୍ତି ତେବେ ଯଦି ଆପଣଙ୍କର କୁଣ୍ଡଳୀରେ ରାହୁ କେତୁ ଦୋଷ ରହିଥାଏ ତାହା ମଧ୍ୟ ଖଣ୍ଡନ ହୋଇଯାଇଥାଏ। ଏବଂ ଶନିଗ୍ରହ ସହିତ ଜଡ଼ିତ ଯଦି କୌଣସି ସମସ୍ୟା ଆପଣଙ୍କ ଜୀବନରେ ଥାଏ ତାହା ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି 7.5 କିମ୍ବା ଶନିଙ୍କର ବକ୍ର ଦୃଷ୍ଟି ରହିଥାଏ ତେବେ ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ଧଳା ସଦାବାହାର ଫୁଲ ନେବାର ଅଛି ଏବଂ ଶୁକ୍ରବାର ଦିନ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ତେବେ ଶୁକ୍ରବାର ଦିନ ଆପଣ ସଦାବାହାର ଏହି ଧଳା ଫୁଲଟିକୁ ନିଅନ୍ତୁ। ବନ୍ଧୁଗଣ, ଏହି ଫୁଲକୁ ସୂର୍ଯ୍ୟାସ୍ତ ପରେ ତୋଳିକି ଆଣନ୍ତୁ। ଆପଣ 21 କିମ୍ବା 27 ଫୁଲ ଆଣିପାରିବେ। ତେବେ 21 ଫୁଲ ଆଣନ୍ତି ତେବେ ତା ପାଇଁ ଅଲଗା ଉପାୟ ରହିଛି ଏବଂ ଯଦି 27 ଫୁଲ ଆଣନ୍ତି ତେବେ ତା ପାଇଁ ଅଲଗା ଉପାୟ ରହିଛି। ଆପଣ ଯଦି 27 ଫୁଲ ଆଣନ୍ତି ତେବେ ତାକୁ ନେଇ ନିଜ ଠାକୁର ଘରକୁ ଯାଆନ୍ତୁ ଏବଂ ଗୋଟିଏ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ତାପରେ ଏକ ଲାଲ ରଙ୍ଗର କପଡ଼ା ବିଛେଇ ଦିଅନ୍ତୁ। ସେହି 27 ଫୁଲରେ ଆପଣ ଏକ ମାଳା ପ୍ରସ୍ତୁତ କରନ୍ତୁ। ତେବେ ଏହା କଦଳୀ ପାଟୁଆରେ ବାନ୍ଧି ବାନ୍ଧି ପ୍ରସ୍ତୁତ କରିବେ। ଆପଣ ସୂତାର ପ୍ରୟୋଗ କରିବେ ନାହିଁ। ତାପରେ 27 ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଉଚ୍ଚାରଣ କରି ମା ଲକ୍ଷ୍ମୀଙ୍କୁ ଏହି ମାଳା ଅର୍ପଣ କରିଦେବେ। ତାପରେ କୁଙ୍କୁମ ଏବଂ ହଳଦୀ ମାଙ୍କୁ ଅର୍ପଣ କରନ୍ତୁ। ତାପରେ ମା ଲକ୍ଷ୍ମୀଙ୍କର 40 ପାଠ କରନ୍ତୁ। ତାପରେ ମା ଲକ୍ଷ୍ମୀଙ୍କର ଆରତୀ କରନ୍ତୁ ଏବଂ ଆପଣ ଯେଉଁ ନାଲି ରଙ୍ଗର କପଡ଼ାଟି ରଖିଛନ୍ତି ତା ଉପରେ ଆପଣ ହଳଦୀରେ ଏକ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ତାପରେ ଆପଣ ଯଦି 27 ଫୁଲର ମାଳା ବନେଇଛନ୍ତି ତେବେ 27 ଚାଉଳ ନେବେ ଏବଂ ଯଦି ଆପଣ 21 ଫୁଲର ମାଳା ବନେଇଛନ୍ତି ତେବେ 21 ଚାଉଳ ସେହି ଉପରେ ସେହି ସ୍ୱସ୍ତିକ ଚିହ୍ନ ଉପରେ ରଖିବେ। ତାପରେ ସେହି ଅକ୍ଷତକୁ ରଖିବା ସମୟରେ ଆପଣ ଏହି ଗୋଟିଏ ମନ୍ତ୍ରର ଉଚ୍ଚାରଣ କରନ୍ତୁ।
ମନ୍ତ୍ରଟି ହେଲା ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରର ଉଚ୍ଚାରଣ କରିବେ। ତାପରେ ଆପଣ ଯେଉଁ ମାଳାଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି ସେହି ମାଳାକୁ ନେଇ ଆସି ସେହି କପଡ଼ା ଉପରେ ରଖିଦିଅନ୍ତୁ। ଏବଂ ଆପଣ ଯଦି ମା ଲକ୍ଷ୍ମୀଙ୍କ ମନ୍ଦିରରୁ ସିନ୍ଦୁର ଆଣି ରଖିଛନ୍ତି କିମ୍ବା ଆପଣ ନିଜର ଘରର ସିନ୍ଦୁର ମଧ୍ୟ ବ୍ୟବହାର କରିପାରିବେ। ସେହି ମାଳା ଉପରେ କିଛି ସିନ୍ଦୁର ଛିଞ୍ଚି ଦିଅନ୍ତୁ। ତାପରେ ଆପଣ ସେ କପଡ଼ାଟିକୁ ଏକ ପୁଟୁଳି ବନେଇ ନିଅନ୍ତୁ ଏବଂ ତାପରେ ଆପଣ ସେହି ଦିନ ହିଁ ସେହି ପୁଟୁଳିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହି କାର୍ଯ୍ୟଟି ରାତ୍ରି 8ଟା ବେଳେ କରିବାର ଅଛି। ତେବେ ଏହି ଉପାୟଟିକୁ ସୂର୍ଯ୍ୟାସ୍ତ ପରେ କୌଣସି ବି ସମୟରେ କରିପାରିବେ। ମାତ୍ର ଆପଣ ଯଦି ରାତି 8ଟାରୁ 9:15 ଭିତରେ ଏହି ଉପାୟଟି କରନ୍ତି ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ବନ୍ଧୁଗଣ, ଏହି ଉପାୟଟି ସଠିକ୍ ବିଧିରେ କରିନିଅନ୍ତି ତେବେ ଆପଣଙ୍କୁ ଜୀବନରେ ସବୁ ଧନଜନିତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣ ଯଦି 21ଟି ଫୁଲର ମାଳରେ ଏହି ଉପାୟଟି କରୁଛନ୍ତି ତେବେ ଲଗାତାର 5ଟି ଶୁକ୍ରବାର ଏହି ଉପାୟଟି କରିବାର ଅଛି ଏବଂ 27ଟି ଫୁଲର ମାଳା କରିଛନ୍ତି ତେବେ 4ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟିକୁ ପାଳନ କରିପାରିବେ। ତେବେ ବନ୍ଧୁଗଣ, ଆପଣ ଯେତେବେଳେ 4ଟି କିମ୍ବା 5ଟି ଏହି ଉପାୟ ପାଳନ କରିପାରିବେ ତେବେ ସେଥିପାଇଁ ଆପଣଙ୍କୁ ବାରମ୍ବାର ପୁଟୁଳି ବନେଇବାର ଆବଶ୍ୟକତା ନାହିଁ। ଆପଣ ସେହି ପୁଟୁଳିକୁ ଆଣି ପୁନର୍ବାର ସେଥିରେ ଚାଉଳ ରଖି ମାଳା ରଖିଦେବେ ଏବଂ ତାପରେ କିଛି ସିନ୍ଦୁର ତା ଉପରେ ଛିଞ୍ଚିଦେବେ। ଏପରି କରିବା ପରେ ଶେଷ ଶୁକ୍ରବାର ଦିନ ଆପଣ ସେହି ପୁଟୁଳିକୁ ନେଇ ଆପଣଙ୍କର ଘରର ପାଖରେ ବାଉଣ୍ଡ୍ରୀ ଭିତରେ ସେହି ପୁଟୁଳିକୁ ପୋତିଦେବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହରେ କଦାପି ଧନର ଅଭାବ ହୋଇନଥାଏ କିମ୍ବା କୌଣସି ପ୍ରକାରର ଆର୍ଥିକ ସମସ୍ୟା ଆସିନଥାଏ। ତେବେ ବନ୍ଧୁଗଣ, ଏହି ପ୍ରକ୍ରିୟାଟି ଅତ୍ୟନ୍ତ ସହଜ। ଯଦି 5ଟି ଶୁକ୍ରବାର ପର୍ଯ୍ୟନ୍ତ ଆପଣ କରୁଛନ୍ତି ତେବେ 6ଷ୍ଠ ଶୁକ୍ରବାର ଦିନ ଏହି କାର୍ଯ୍ୟଟି କରିବେ। ଯଦି 4ଟି ଶୁକ୍ରବାର ପର୍ଯ୍ୟନ୍ତ କରୁଛନ୍ତି ତେବେ 5ମ ଶୁକ୍ରବାର ଦିନ ଏହି କାର୍ଯ୍ୟଟି କରିବେ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ତାହା ସନ୍ତାନ ଜନିତ ହେଉ ବା ଆପଣଙ୍କର ବେପାର ସମ୍ବନ୍ଧିତ ହେଉ କିମ୍ବା ଚାକିରି ସମ୍ବନ୍ଧିତ ହେଉ କିମ୍ବା ଜୀବନରେ କୌଣସି ପ୍ରକାରର ମନସ୍କାମନା ହେଉ, ଯଦି ତାହା ପୂର୍ଣ୍ଣ ହୋଇପାରୁନାହିଁ ତେବେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ଏହି ଉପାୟଟି ପାଇଁ ଆପଣଙ୍କୁ ଗୋଲାପୀ ସଦାବାହାର ଫୁଲର ଆବଶ୍ୟକତା ଅଛି। ଏଥିପାଇଁ ଆପଣଙ୍କୁ 9ଟି ସଦାବାହାର ଫୁଲ ଏବଂ ଏକ ତମ୍ବାର ପାତ୍ର ନେବାର ଅଛି। ଏହି ଉପାୟଟିକୁ ଆପଣ ସୋମବାର ଦିନ ପାଳନ କରିପାରିବେ। ତେବେ ସୋମବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ। ତାପରେ ଆପଣ ଗୋଟିଏ ତମ୍ବା ପାତ୍ରରେ ପୂର୍ଣ୍ଣ ରୂପରେ ଜଳ ଭରି ନିଅନ୍ତୁ ଏବଂ ସେଥିରେ 9ଟି ଗୋଲାପୀ ରଙ୍ଗର ସଦାବାହାର ଫୁଲକୁ ପକାଇ ଦିଅନ୍ତୁ। ତାପରେ ଆପଣ ସେହି ପାତ୍ରକୁ ଅଥବା ଲୋଟାକୁ ନେଇ କୌଣସି ଶିବ ମନ୍ଦିରକୁ ଯାଆନ୍ତୁ। ସେଠାରେ ଆପଣ 108 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ତାପରେ ଆପଣ ଏହି ଜଳକୁ ଶିବଲିଙ୍ଗ ଉପରେ ଆପଣଙ୍କର ମନସ୍କାମନାକୁ କହି ଅର୍ପଣ କରନ୍ତୁ। ତେବେ ଆପଣ ଯଦି ଏହିପରି ଭାବରେ ଏକା ସାଙ୍ଗରେ ଜଳ ଏବଂ ସଦାବାହାର ଫୁଲକୁ ଭଗବାନଙ୍କ ଲିଙ୍ଗରେ ଅର୍ପଣ କରନ୍ତି ତେବେ ଆପଣଙ୍କୁ ଜୀବନରେ ଯେକୌଣସି ପ୍ରକାରର ସମସ୍ୟା ରହିଛି ତାହା ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ଆପଣଙ୍କୁ ଏହି ଉପାୟଟିକୁ ଲଗାତାର 5ଟି ସୋମବାର ପର୍ଯ୍ୟନ୍ତ କରିବାର ଅଛି ଏବଂ ସେହି ଉପାୟଟି ଗୋଟିଏ ସମୟରେ କରିବାର ଅଛି। ଯଦି ଆପଣ ପ୍ରଥମ ସୋମବାର ଏହି ଉପାୟଟିକୁ 9ରୁ 10 ମଧ୍ୟରେ କରୁଛନ୍ତି ତେବେ ପ୍ରତି ସୋମବାର ଦିନ ଏହି ଉପାୟଟିକୁ 9ରୁ 10 ମଧ୍ୟରେ କରିବାର ଅଛି। ତୃତୀୟ ଉପାୟଟି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ।
जदि आपण को एपरी लगुच्छी आपण कुंडली रे शनिदेव खराब प्रभाव रहुच्छ तेबे शनिदेव को प्रसन्न करने उपायटी अत्यंत फलदायी अटे तेबे एथिपाई आपण शनिवार दिन संध्यारे एक गोलापी रंगर सदाबहार फूल नियंतु एवं गोटे सोरिष तेल दीप नहीं कौन सी एक शनि मंदिर को जातु आपण जो सोरिष तेलर दीप ने मध्यरे नौटी किंबा एगारटी कला राशि पकई दियंतु एवं से ही दीपरे आपण जो सलिता देवे ताहा गोलबती होइथिबा दरकार जो गोल तुलाबती आसे आपण से ही बती को व्यवहार करिबे तापरे आपण शनिदेवंक सम्मुखरे एही दीप को प्रज्वलित करी शनि चालीसा पाठ करंतु एवं पाठ हेबा परे एही फूल को आपण भगवान शनिदेवंक अर्पण कर दियंतु एही उपायटी को एपरि भाबरे पालन करिबा द्वारा आपण को जीवन रे शनिदेवंकर कौनसी कुप्रभाव रही थाए तेबे ताहा समाप्त होई जाय थाए एवं आपण को शनिदेवंकर विशेष कृपा प्राप्त होई थाए एवं आपणक जीवन रु राहु केतु जनित समस्या मध्य दूर होई जाय थाए तेणु बंधुगण एहा थिला किछि उपाय जहाँ आपण निजर दुर्भाग्य को सौभाग्य रे परिणत करि परिबे तेबे बंधुगण भिडियोटी जदि आपण मानक भल लगे ताहले भिडियो को गोटे लाइक कर दियंतु एवं भक्तिर सहकारे कमेंट बॉक्स रे जय मां लक्ष्मी अवश्य लिखंतु धन्यवाद।